ଜୟ ଜଗନ୍ନାଥ। ଆମିଷ ବାରି ଯଦି ଟିକେ ଆମିଷ ନହେଲା, ଖାଇବା ପାଇଁ ଜମା ବି ଭଲ ଲାଗେନି। ଆଜି ତ ଶୁକ୍ରବାର। ଚାଲନ୍ତୁ, ଗୋଟେ ବଢ଼ିଆ ଛେଚା ମସଲା ଦେଇକି ଚିକେନ୍ ତରକାରୀଟେ ବନେଇବା ଆଉ ଖାଇବା ପାଇଁ ନା ବହୁତ ବଢ଼ିଆ ଲାଗିବ। ଫାର୍ଷ୍ଟ ଚିକେନକୁ କ୍ଲିନ୍ କରିଦେବା। ତା ଦେହରେ ହଳଦୀ, ଲୁଣ, ଲଙ୍କା ଗୁଣ୍ଡ, ସୋରିଷ ତେଲ ଦେଇକି ତାକୁ 15 ମିନିଟ୍ ଯାଏଁ ମ୍ୟାରିନେଟ୍ କରି ରଖିଦେବା। ତାପରେ କରେଇରେ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଆଳୁକୁ ଭାଜିକି କାଢ଼ିଦେବା। ଆଳୁଟି ନ ପଡ଼ିଲେ କ'ଣ ତରକାରୀଟା ଲାଗିବ କହିଲେ? ଆଳୁଟା ପଡ଼ିବା ଦରକାର ନା। ତ ତାପରେ ଆମେ ଦେଇଦେବା ଗୋଟା ମସଲା। ସେ ଟିକେ ଭାଜି ହେଲା ପରେ କଟା ହେଇଥିବା ପିଆଜ, ଅଦା ରସୁଣର ଛେଚା, ଟମାଟୋ ଦେଇଦେବା। ଟିକେ ଲୁଣ, ହଳଦୀ ଗୁଣ୍ଡ ଦେଇକି ତାକୁ ଅଳ୍ପ ଭାଜିବା। ସେ ଟିକେ ଭାଜି ହେଲା ପରେ ମ୍ୟାରିନେଟ୍ ଚିକେନକୁ ଦେଇଦେବା। ଚିକେନ ମସଲା ଦେଇକି ଚିକେନକୁ ଭଲସେ କଷିବା। ଚିକେନକୁ ଯେତେ କଷିବେ ନା, ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ ଆଳୁ ଦେଇଦେବା। ତାପରେ ଆବଶ୍ୟକ ମୁତାବକ ଗରମ ପାଣି ଦେଇଦେବା। କଞ୍ଚା ଲଙ୍କା ଦେଇଦେବା, ଗରମ ମସଲା ଦେଇଦେବା ଆଉ ଲାଷ୍ଟକୁ ନା ଟିକେ ଧନିଆ ପତ୍ର ଦେଇଦେବେ। ସତରେ ସାଙ୍ଗମାନେ, ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ଟ୍ରାଏ କରନ୍ତୁ। ମୁଁ ତ ଖାଇଲି, ଏନ୍ଜୟ କଲି କମଳା ପାଣି କରିକି। ଆପଣମାନେ ବି ଟ୍ରାଏ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ବାଏ।